ସିନେ ଜର୍ଣ୍ଣାଲିଷ୍ଟ କବିତାଙ୍କ ମୁହଁରେ ଆକାଶବାଣୀର କଥା। ଦର୍ଶକଙ୍କ ପାଇଁ ନୂଆ ଖୋରାକ ଭୋଟ। ଭୋଟକୁ ନେଇ ଶେଷ ହୋଇଛି ଦର୍ଶକଙ୍କ ଉତ୍କଣ୍ଠା। ପାରିବାରିକ କାହାଣୀକୁ ନେଇ ଜି ସାର୍ଥକର ମଧୁର ସମ୍ପର୍କ ଓ ବଲିଉଡ ଟ୍ରେଣ୍ଡିଂ ମିକ୍ସ ବ୍ୟାଗ୍ସରେ କ୍ରାକ୍, ପୁଣି ଏୟାରପୋର୍ଟରେ ଅକ୍ଷୟଙ୍କ ଫ୍ୟାମିଲି, ଏଥରର ଇ3ରେ। ଏ ରବିବାର ସକାଳ 9:30 ଓ ରାତି 9:30 କେବଳ ଅର୍ଗସ ନ୍ୟୁଜରେ। जदि आपणको आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।